କହିକି ସେମିତି କହିବା ନାହାନ୍ତି କ'ଣ କାରଣ ହେଲେ ହଁ କାରଣ ଅଛି କାହିଁ କହୁଛନ୍ତି କାଢ଼ିଦେଉ ଛାଡ଼ିଦେଉ ତାକୁ ସେ କ'ଣ ଦରକାର ରାଜା ଅନ୍ୟସରୀ କାହିଁ କରୁଛନ୍ତି ରାଗିଆର କିଛି ନାହିଁ ଆପଣ ଚିଲ୍ଲା ମାରନ୍ତୁ ନାଇଁ ଚିଲ୍ଲା ନାହିଁ ନାଇଁ ଚିଲ୍ଲା ଆପଣ ଯିବାର କ'ଣ ଦରକାର କହୁନାହାନ୍ତି ପଚାରନ୍ତୁ ମୋତେ ପଚାରିଲା ପରେ ଶୁଣନ୍ତୁ ପେସେଣ୍ଟ ଅଛନ୍ତି ଡିଷ୍ଟର୍ବ ହେବେ ଆପଣ କାହିଁ ପଚାରୁନାହାନ୍ତି ଆମେ ଡିଷ୍ଟର୍ବ କରୁ ଆପଣ ପଚାରି କହିଲି ମୋତେ ଆପଣ କାହିଁ କାହିଁ ମୋତେ କହିଲେନି ପଚାରିଲେନି ଆପଣ ମୋର ଗୋଟେ କ୍ୱେଶ୍ଚିନ୍ ଆପଣ କାହିଁ ପଚାରିଲେନି ଆପଣ ଡିଷ୍ଟର୍ବ ଆପଣ କାହିଁ ପଚାରିଲେନି ମୋତେ ଫାଷ୍ଟ ଆପଣଙ୍କ ପ୍ରୋବ୍ଲେମ୍ ଆପଣ କାହିଁ ପଚାରିଲେନି ନାଇଁ ନାଇଁ ଭିତର ନାହିଁ ସିଡିଅମ୍ କହୁଛନ୍ତି ସିଡିଅମ୍ କହିଛନ୍ତି ଭିତର ପରମିଶନ୍ ଡୋଣ୍ଟ ଟେକ୍ ଫଟୋ ଆପଣ ହାତ ତଳୁ କରୁନି ଆପଣଙ୍କ ହାତ ଭୁଲ କରୁଛନ୍ତି ଭିତର ପରିବେଶ ଡୋଣ୍ଟ ଟେକ୍ ଫଟୋ।